ବଢୁଛି ଓଡ଼ିଶାକୁ ବାତ୍ୟା ଆଶଙ୍କା। ନରେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗର ସୂଚନା ପରେ ପଶିଲା ଛନକା। ସାତରେ ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଉପକୂଳିଆ ଜିଲ୍ଲା ପାଇଁ ସତର୍କ ଘଣ୍ଟି, ଜିଲ୍ଲାପାଳଙ୍କୁ ଆଲର୍ଟ। ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ ପରେ ବଢ଼ିଲା ବାତ୍ୟା ଆଶଙ୍କା। ଛଅ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକି ସାତ ତାରିଖରେ ଲଘୁଚାପ ଏବଂ ଆଠ ତାରିଖରେ ଅବପାତରେ ପରିଣତ ହୋଇପାରେ। ନଅ ତାରିଖରେ ଅବପାତ ବାତ୍ୟା ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କ୍ରମେ ଏହା ଉତ୍ତର ଆଡ଼କୁ ମୁହାଁଇବ। ଗତି କରିବା ପରେ ଏହା ଆହୁରି ଶକ୍ତିଶାଳୀ ହେବା ଆଶଙ୍କା ଦେଖାଦେଇଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଜାରି କରିନି ପାଣିପାଗ ବିଭାଗ। ଅଭି ଏକ କନ୍ସେନ୍ସସ୍ ଏହି ବନ ରହା ହେ କି ଲୋ ପ୍ରେସର ବନ ସକ୍ତା ହେ ସାତ ତାରିଖ କେ ଆସପାସ, ଆଠ ତାରିଖ କୋ ଡିପ୍ରେସନ ହୋ ସକ୍ତା ହେ ଔର ନଅ ତାରିଖ ଆସପାସ ଏକ ସାଇକ୍ଲୋନ ହୋ ସକ୍ତା ହେ। ୟେ ଲୋ ପ୍ରେସର ଏରିଆ ଡେଭଲପ ହୋଗା ସେଭେନ୍ଥ କୋ ଆସପାସ, ତବ ହମ ଇସକା ଗତିପଥ ୟାନି ଟ୍ରାକ ଔର ତୀବ୍ରତା ୟାନି ଇଣ୍ଟେନ୍ସିଟି କା ପୂର୍ବାନୁମାନ ଔର ଅଚ୍ଛେ ଢଙ୍ଗ ସେ କରେଙ୍ଗେ ଔର ଜାନକାରୀ ଦେଙ୍ଗେ। ଅବପାତର ରୂପାନ୍ତରିତ ହେବା ପରେ ଧୀରେ ଧୀରେ ଇଏ ଉତ୍ତର ଆଡ଼କୁ ଗତି କରିବା ସହିତ ଘନୀଭୂତ ହେବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼େ ମୁହାଁଇବ ବୋଲି ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସମ୍ପୂର୍ଣ୍ଣ ବିବରଣୀ ଜାରି କରାଯାଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ପ୍ରକାର ସୂଚନା ଦିଆଯିବାର ରହୁଛି ଏବଂ ତା ସହିତ ଆମର ବର୍ତ୍ତମାନ ନିରନ୍ତର ଭାବେ ତାକୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ନାଇଁ ଅଧିକାଂଶ ଯେଉଁ ଆମର ଯେଉଁ ମାଥମେଟିକାଲ ମଡ଼େଲ ଯେଉଁ ନ୍ୟୁମେରିକାଲ ଅବଜରଭେସନ ଯେଉଁ ମଡ଼େଲ ସବୁ ଆସୁଛି, ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ପାଞ୍ଚ ଛଅ ଆଡ଼କୁ ଘୂର୍ଣ୍ଣିବଳ ସୃଷ୍ଟି ହେଉଛି ଆଉ ସେଟା ନଅ ତାରିଖ ଭିତରେ ଘନୀଭୂତ ହେଉଛି, ନଅ ତାରିଖ ବା ଦଶ ତାରିଖ ଭିତରେ ଘନୀଭୂତ ହୋଇକରି ହାୟର ଷ୍ଟେଜ୍ ଯାଉଛି, ମାନେ ଲଘୁଚାପ ଡିପ୍ରେସନ ଡିପ୍ ଡିପ୍ରେସନ ସାଇକ୍ଲୋନ ଷ୍ଟେଜ୍ ଯାଉଛି। କିନ୍ତୁ ତା'ପର ଷ୍ଟେଜ୍ରେ ଯେଉଁଗୁଡ଼ା ଦେଉଛି ମଡ଼େଲ ଟୁ ମଡ଼େଲ ଭ୍ୟାରି କରୁଛି ଆଉ ଇଭିନ୍ ଅବଜରଭେସନ ଟୁ ଅବଜରଭେସନ ତ ଭ୍ୟାରି କରୁଛି। ସେଥିପାଇଁ ଯେତେବେଳେ ଲଘୁଚାପ କ୍ଷେତ୍ର ଫର୍ମ ହେବ ସାତ ତାରିଖ ବା ଆଠ ତାରିଖ ବେଳକୁ ତାପରେ କିଛିଟା ଆଇଡିଆ ଦେଇହେବ, କିନ୍ତୁ ସ୍ପଷ୍ଟତା ଆସିବ ନଅ ଦଶ ତାରିଖ ବେଳକୁ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବାତ୍ୟା ପ୍ରବଣ ଜିଲ୍ଲାଗୁଡ଼ିକରେ ଚବିଶ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତର ଯୋଜନା ଏବଂ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ଜିଲ୍ଲାଗୁଡ଼ିକୁ କୁହାଯାଇଛି। ଅଲରେଡ଼ି ଆମ ପାଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋଡ୍ ରହୁଛି, କେମିତି ରେଡ଼ିନେସ୍ରେ ରହିବାର ଅଛି, ଜେନେରେଟର୍ସ କିମ୍ବା ଟାଟା ପାୱାରର ରେସ୍ପଣ୍ଡ କେମିତି କରିବ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଭେହିକଲ୍ସ ରେଡ଼ି ଅଛି, ଯଦି କେଉଁଠି କଚ୍ଛ ପଡ଼ିଲା ସେଇଟା କ୍ଲିନ୍ ଅପ୍ କେମିତି କରିବ, ୱାଟର ସପ୍ଲାଇର ଏଡିସନାଲ ଟ୍ୟାଙ୍କର୍ସ ଆଣ୍ଡ ଅଦର ସପ୍ଲାଇ, ସେମିତି ସବୁ ଡିପାର୍ଟମେଣ୍ଟର ମିନିମମ୍ ବେସିକ୍ ରେଡ଼ିନେସ୍ ତାଙ୍କର ରହିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି, ସେମାନେ ପ୍ରସ୍ତୁତ ରହିବେ। ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଏବଂ ସ୍କୁଲ ଘର ଯେଉଁଠି ଛାତ ଘର ଅଛି ସମସ୍ତ ଘରକୁ ପ୍ରସ୍ତୁତ ରଖିବେ ଏବଂ ଗୋରୁଗାଈମାନଙ୍କ ସୁରକ୍ଷା ପାଇଁ ଗୋଖାଦ୍ୟ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚାଉଳ ଆଗୁତୁରା ଚାଉଳ ନେଇକି ଷ୍ଟକ୍ ରଖିବା ସମସ୍ତ କଥା ବ୍ୟବସ୍ଥା କରାଯାଇଛି। ଡରାଉଛି ମେ ମାସ, ଉପକୂଳ ଅଞ୍ଚଳବାସୀଙ୍କ ମନରୁ ଏଯାଏ ଲିଭିନି ଫନିର ତାଣ୍ଡବ। ବାରମ୍ବାର ବାତ୍ୟା ମାଡ଼ ଯୋଗୁଁ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି ଏମାନେ, ଏବେ ପୁଣି ବାତ୍ୟା ଆଶଙ୍କା ବଢ଼ାଇଛି ଚିନ୍ତା। ଅନ୍ୟପଟେ ସାତ ତାରିଖ ସୁଦ୍ଧା ସମୁଦ୍ର ଭିତରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।